ବର୍ଷାରେ ବି ପିଇବା ପାଣି ଚିନ୍ତା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରୁଗୁଡ଼ି ସାହିବାସୀ। ରାତି ପାଇଲେ ଲୋକଙ୍କୁ ଘାରୁଛି ମୌଳିକ ସୁବିଧା ଚିନ୍ତା। 25 ବର୍ଷର ସ୍ଥିର ସରକାରରେ ଗାଁକୁ ପହଞ୍ଚି ପାରିଲାନି ସରକାରଙ୍କର ବିଭିନ୍ନ ମୌଳିକ ସୁବିଧା। କେତେବେଳେ ରାସ୍ତା ସମସ୍ୟା ତ କେତେବେଳେ ପାନୀୟ ଜଳର ସମସ୍ୟାକୁ ନେଇ ଜୁଝି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଦୁର୍ଦୁରା ପଞ୍ଚାୟତର ହାଣ୍ଡିପୁଆଣ ରୁଗୁଡ଼ି ସାହିର 30ରୁ ଉର୍ଦ୍ଧ୍ୱ ପରିବାର। ତେବେ ଏମାନେ ବିଶୁଦ୍ଧ ପାନୀୟ ଜଳ ଟିକକ ପାଇଁ ପ୍ରତ୍ୟେକ ଦିନ କରୁଛନ୍ତି ସଂଘର୍ଷ। ଶୁଦ୍ଧ ପାନୀୟ ଜଳ ଅଭାବରୁ ପ୍ରତ୍ୟେକ ପରିବାରରେ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକେ। ତେବେ କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର। ଏ ହେଉଛି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଦୁର୍ଦୁରା ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିପୁହାଣର ରୁଗୁଡ଼ି ସାହି। ଗାଁରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ଆଜି ଯାଏଁ ଗାଁରେ ପହଞ୍ଚି ପାରିନି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା। ବର୍ଷା ଦିନେ ଏଠି ଗାଁରେ ପାଣି ଚିନ୍ତା, ରାସ୍ତା ଚିନ୍ତା ଏବଂ ଘର ଚିନ୍ତା। ଗାଁକୁ ଯିବାକୁ ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ, ଏଣୁ ସରକାରୀ ସୁବିଧା ପହଞ୍ଚି ପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜ୍ଞା, ରାସ୍ତାର ବି ଆଉ ପାଣିର ବି ବହୁତ, ପ୍ରାୟ ପାଣିର ହିଁ ସମସ୍ତେ ଅସୁବିଧା ହେଉଛି। ନଳକୂଅରୁ ନେଉଛୁ, ସେଇଟା ବି ଆଇରନ୍ ପାଣି ଆଉ ଗୁଣ୍ଡ ଗୁଣ୍ଡ ବାହାରୁଛି, ସେ ଛାଣିକି ହିଁ ନେଉଛୁ। ଆଉ ନଦୀରୁ ବି ପାଣି ଆଣୁଛୁ, ସେ ବାଲି କୂଅ ବନେଇକି। ଅଭିଯୋଗ ସାର୍, ଆମର ଆପ୍ଲିକେସନ୍ ଦେଇଥିଲୁ ଆମ ସରପଞ୍ଚକୁ, ଆଉ ସିଏ ତ କହୁଛି ହଁ ଦେବା ଦେବା, ଆଉ ଏପର୍ଯ୍ୟନ୍ତ ବି ସେମିତି ହେଇନାହିଁ। ଆଉ କି କରବା, ବହୁତ ବର୍ଷ ସାର୍ ଆମର ଏମିତି ହିଁ ଆମେ ଦେଖିକରି ଆସୁଛୁ। କଚ୍ଚା ରାସ୍ତା କହିଲେ ମାଟି ମରମ ରାସ୍ତା ଦେଇ ଯାତାୟାତ କରିଥାନ୍ତି ଗାଁ ଲୋକେ। ଖରାଦିନରେ ଚାହିଦା ହିଁ ଚାଲିଯାଏ, ହେଲେ ବର୍ଷା ଦିନରେ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଗାଁକୁ ଭଲ ରାସ୍ତାଟିଏ ନାହିଁ ବୋଲି ସରକାରୀ ବାବୁମାନଙ୍କ ପାଦ ପଡ଼େନି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏଇ ରାସ୍ତାର ତ ଏଇ ଦେଖୁଛନ୍ତି ଆପଣମାନେ ବି, ଆଉ କ'ଣ କରିବା, ଯେହେତୁ ଆମେ ରହିବା ତ ଯେମିତି ହେଲେ ବି ଚଳିବାକୁ ତ ପଡ଼ୁଛି ନା। ଆସିକରି ଏଇ 10 ବର୍ଷ ହେଲାନି, ହେଲେ ବି କିଛି ସେମିତି ନେଇ ରହିଛି। ବାପା ମା ଯେମିତି ଥିଲେ ଆମେ ଆସିକରି ବି ସେମିତି ନି ଏଇ ଗାଁ ଅଛି। ରୁଗୁଡ଼ି ସାହିରେ ପାନୀୟ ଜଳ କଥା ନ କହିଲେ ଭଲ। ଆଜି ଯାଏ ଗାଁକୁ ବସୁଧା ଯୋଜନା ସଂଯୋଗ ହୋଇପାରିନି। ଗାଁ ବାହାରେ ବହିଯାଉଥିବା ନାଳ ପାଖରୁ ଚୁଆ କରି ପାଣି ସଂଗ୍ରହ କରନ୍ତି ଅଞ୍ଚଳବାସୀ। ଗାଁରେ ଗୋଟିଏ ମାତ୍ର ନଳକୂଅ ଅଛି, ଯାହା ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ। ନଳକୂପରୁ ବାହାରୁଛି ଗୁଳିଆ ଏବଂ ଆଇରନ୍ଯୁକ୍ତ ପାଣି। ଏହି ଆଇରନ୍ଯୁକ୍ତ ପାଣି ପିଇ ଗାଁ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଯଦିଓ ସରକାରୀ କୂଅଟି ଥିଲା, ତାହା ମଧ୍ୟ ଦୀର୍ଘ ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଏଭଳି ସ୍ଥିତିରେ ଗାଁ ଲୋକେ ଚୁଆ ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ନାଡ଼ର ପାଣି ପିଇକରୁ ରନ୍ଧା ବଣ୍ଡ କରୁ, ସେଥିପାଇଁ ପିଲାମାନଙ୍କ ଛୁଆମାନଙ୍କ ବହୁତ ଅସୁବିଧା ହୋଇଛି। ଦୁଃଖଟା ସମସ୍ୟାକୁ ବୁଝିକରି ତୁରନ୍ତ କାର୍ଯ୍ୟ କରିଥାନ୍ତି ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଦାବି ଆଜ୍ଞା, ଆମର ନିହାତି ରାସ୍ତା, ଭଲ ରାସ୍ତା ଦରକାର, ତାପରେ ପାଣିର ସୁବିଧା କଲେ ଆମେ ଉପକୃତ ହେବୁ। ପିଉଛୁ, ସେଟା ପିଇତେ ପଡ଼ୁଛି, ପିଉଛୁ, ପିଇବାର ପିଉଛୁ, କିନ୍ତୁ ବେମାର ତ ନିହାତି ବାହାରୁଛି ଆଜ୍ଞା। ଆଉ ଶୁଣନ୍ତୁ, ଆମର ଗୋଟେ ଜିନିଷ ହେଲା ଏଇଟା ରାସ୍ତା ଆଉ ପାଣି, ପାଣିର ବହୁତ ଅଭାବ, ବହୁତ ଅଭାବ ମାନେ ଏଇ ବର୍ଷା ଦିନରେ ବି ପାଣି ଆମର ବହୁତ ଅଭାବ। ନାହିଁ ନାହିଁର ଗାଁ ରୁଗୁଡ଼ି ସାହି। ଏଠି ରାତି ପାଇଲେ ଘରେ ପାଣି ଚିନ୍ତା, ରାସ୍ତା ଚିନ୍ତା, ଜୀବନ ବଞ୍ଚିବା ଚିନ୍ତା। ତେବେ ଏ ସମ୍ପର୍କରେ ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଟ୍ଟୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।